ମୋବାଇଲ ଚୋରି କଲା ପରେ ଆଉ ଜଣଙ୍କୁ ବିକୁଛନ୍ତି, ସେ ୱେଷ୍ଟ ବେଙ୍ଗଲ ପଠାଉଛି, ଆଉ ୱେଷ୍ଟ ବେଙ୍ଗଲରୁ ତାକୁ ବାଂଲାଦେଶରେ ଟ୍ରାନ୍ସଫର କରିଦିଆଯାଉଛି। ଆଉ ଏଇ ମାସରେ ଗତ 6 ଏବଂ 7 ତାରିଖରେ ଆମ ଜୟପୁର ଟାଉନ ଥାନାରେ ବିଭିନ୍ନ ଲୋକ କମ୍ପ୍ଲେନ୍ ନେଇକି ଆସିଥିଲେ କି ତାଙ୍କର ମୋବାଇଲ ଚୋରି ହେଇଯାଇଛି। ତ ଏତେ ସଂଖ୍ୟାରେ ମୋବାଇଲ ଚୋରି ହେଲା ପରେ ଏସ୍ପି ସାର୍ ନିର୍ଦ୍ଦେଶ କରିଥିଲେ, ଆଉ ତାଙ୍କ ନିର୍ଦ୍ଦେଶ ଅନୁସାରେ ଜୟପୁର ଟାଉନ ଆଇସି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲେ, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ବେହେରା। ଆଉ ଖୋଲତାଡ଼ କଲା ପରେ ଆମକୁ ଜଣାପଡ଼ିଲା କି ଇଏ ଗୋଟେ ଗ୍ୟାଙ୍ଗ ଅଛି ଯେଉଁଟାକି ଝାରସୁଗୁଡ଼ାରୁ ଅପରେଟ୍ କରୁଥିଲା। ସେ 6 ତାରିଖ ଆମର ଜୟପୁରକୁ ଆସିଥିଲା ବାଇ ଟ୍ରେନ୍, ଏବଂ 7 ତାରିଖ କିଛି 10-12 ମୋବାଇଲ ସ୍ନାଚିଂ କରିକି ରିଟର୍ନ ଝାରସୁଗୁଡ଼ା ଯାଇଥିଲା। ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଆମେ କନଫର୍ମ ହୋଇଯାଇଥିଲୁ କି ସେମାନେ ଝାରସୁଗୁଡ଼ା ଯାଇଛନ୍ତି। ତ ଆମର ସ୍ପେଶାଲ ଟିମ୍ ଶୀଘ୍ର ଏଇଠୁ ବାହାରିକି ଝାରସୁଗୁଡ଼ା ଯାଇଥିଲେ, ଏବଂ ରେଡ୍ କଲା ପରେ 5 ଲୋକ ଏକ୍ୟୁଜ୍ଡକୁ ଧରାପଡ଼ିଛି, ଏବଂ ତାଙ୍କଠାରୁ 50 ମୋବାଇଲ ଉଦ୍ଧାର ହୋଇଛି। ଆଉ ସେ 5 ଏକ୍ୟୁଜ୍ରୁ 2 ମାଇନର ଅଛନ୍ତି, 3 ମେଜର ଅଛନ୍ତି, 2 ଲୋକ ୱେଷ୍ଟ ବେଙ୍ଗଲରୁ ବିଲଙ୍ଗ କରୁଛନ୍ତି ଏବଂ 3 ଝାରଖଣ୍ଡରୁ ବିଲଙ୍ଗ କରୁଛନ୍ତି। ଆଉ ସେମାନେ ଏଇଠୁ ମୋବାଇଲ ଚୋରି କଲା ପରେ ଆଉ ଜଣଙ୍କୁ ବିକୁଛନ୍ତି, ସେ ୱେଷ୍ଟ ବେଙ୍ଗଲ ପଠାଉଛି, ଆଉ ୱେଷ୍ଟ ବେଙ୍ଗଲରୁ ତାକୁ ବାଂଲାଦେଶରେ ଟ୍ରାନ୍ସଫର କରିଦିଆଯାଉଛି। ଆଉ ଏଇଥିରେ ଆମେ ଯେତେ ଇନଭେଷ୍ଟିଗେଟ୍ କଲୁ, ଲୋକାଲ ଲୋକର କିଛି ଇନଭଲ୍ଭମେଣ୍ଟ ନାହିଁ, ଏ ଗ୍ୟାଙ୍ଗ ଝାରସୁଗୁଡ଼ାରୁ ଅପରେଟ୍ କରୁଥିଲା, ଆଉ ଲୋକାଲ ଇନଭଲ୍ଭମେଣ୍ଟ କିଛି ନାହିଁ। ଆମେ ଏବେ 50 ମୋବାଇଲ ଉଦ୍ଧାର କରିଛୁ। ଆଉ ତାଙ୍କର ଚୋରିଟା ହେଲା ମ୍ୟାକ୍ସିମମ୍, ସେମାନେ ଦେଖୁଛନ୍ତି ଯେଉଁ ଲୋକମାନେ ଫ୍ରଣ୍ଟ ସାର୍ଟର ଫ୍ରଣ୍ଟ ପକେଟ୍ରେ ରଖୁଛନ୍ତି ମୋବାଇଲ ଉପରେ, ତ ସେମାନେ ସେଇ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି। ଆଉ ପନିପରିବା କିଣିଲା ସମୟରେ ଲୋକମାନେ ଲୁଇକି ପନିପରିବା କିଣୁଛନ୍ତି, ତ ସେ ଗୋଟେ ଲୋକ ଜରି ବ୍ୟାଗ୍ ୟୁଜ୍ କରିକି ତାକୁ ସ୍କ୍ରିନ୍ ଆଉଟ୍ କରିଦେଉଛି, ଆଉ ଅନ୍ୟ ଲୋକ ମୋବାଇଲଟା ଟାଣି ଦେଉଛି, ଆଉ ତାକୁ ଥାର୍ଡ ପର୍ସନ୍କୁ ହ୍ୟାଣ୍ଡ ଓଭର କରିଦେଉଛି। ଚୋରି ମୋବାଇଲ ତାଙ୍କର ମୋବାଇଲର ରେଟ୍ ହିସାବରେ ସେମାନେ ବିକୁଥିଲେ, ଯଦି ନିଅନ୍ତୁ 50,000 ମୋବାଇଲ ଅଛି ତ 10-12 ହଜାରରେ ତାଙ୍କ ଅନ୍ୟ ଲୋକକୁ ବିକି ଦେଉଛନ୍ତି। ମାଷ୍ଟର ମାଇଣ୍ଡ ଆମେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆମକୁ ଜଣାପଡ଼ିଲା ଏମାନେ ଝାରଖଣ୍ଡର ଗୋଟେ ଲୋକକୁ ବିକୁଥିଲେ, ସେ ଝାରଖଣ୍ଡ ବାଲା ଲୋକ ୱେଷ୍ଟ ବେଙ୍ଗଲକୁ ବିକୁଥିଲା, ତାପରେ ୱେଷ୍ଟ ବେଙ୍ଗଲରୁ ସେ ବାଂଲାଦେଶକୁ ଟ୍ରାନ୍ସଫର ହୋଇଥିଲା। କିଛି ମୋବାଇଲ ଆମେ ଆଇଡେଣ୍ଟିଫାଏ କରୁଛୁ ଯେଉଁ ଜୟପୁର ଅଛି, ଆଉ ଏତେ ମୋବାଇଲ ମୋତେ ଲାଗୁଛି ବାହାର ବି ହେଇପାରେ। ଆମେ IMI ସର୍ଚ୍ଚ କରିକି ରାଇଟଫୁଲ ଓନରକୁ ଆଇଡେଣ୍ଟିଫାଏ କରିବୁ, ଆଉ ତାଙ୍କୁ ଡାକିକି ହ୍ୟାଣ୍ଡ ଓଭର କରିଦେବୁ, ନହେଲେ ବାଇ ପୋଷ୍ଟ ବି ତାଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ଏବେ ତ ଜଣଙ୍କ ହିଁ ଜଣାପଡ଼ିଛି, ଆଉ କିଛି ବାହାରିଲେ ଆମେ ସେ ଲିଙ୍କଟା କାଢ଼ିବୁ। ସେଇଟା ଫର୍ଦର ଇନଭେଷ୍ଟିଗେସନ ଅଛି, ଏବେ ଆମକୁ ଯାହା ଇନଫର୍ମେସନ ଥିଲା ମୁଁ ଆପଣଙ୍କୁ ଜଣାଇଦେଇଛି, ଆଉ କିଛି ଆସିଲେ ଆପଣଙ୍କୁ ଜଣାଇଦେବି। ଏ ଟିମ୍ଟା ଆମର ଜୟପୁର ଟାଉନରେ ବିଭିନ୍ନ ଜାଗାରେ ଲାଗିଥିବା CCTV କ୍ୟାମେରା ଗୁଡ଼ାକୁ ଆନାଲାଇଜ୍ କଲା ପରେ ଏମାନେ ଲୋକକୁ ଆଇଡେଣ୍ଟିଫାଏ କଲେ, କିଏ କିଏ ସ୍ନାଚିଂ ଇନ୍ସିଡେଣ୍ଟକୁ କରିଛନ୍ତି। ତ ତାଙ୍କୁ ଭେରିଫାଏ କଲା ପରେ ଆମକୁ ଜଣାପଡ଼ିଲା ସେ ଜୟପୁରରେ ଗୋଟେ ହୋଟେଲ ନେଇକି 2 ଦିନରେ ଏଇଠି ସ୍ନାଚିଂ ଗୁଡ଼ାକ କରିଛନ୍ତି। ଆଉ ପୁରା ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ସୋର୍ସେସ୍ ଏବଂ ଟେକ୍ନିକାଲ ସୋର୍ସେସ୍ରୁ ଆମକୁ ଜଣାପଡ଼ିଲା ସେମାନେ ଏଇଠି ଚୋରି କରିକି ଝାରସୁଗୁଡ଼ା ରିଟର୍ନ ପଳାଇ ଯାଇଛନ୍ତି। ସେମାନେ ଫାର୍ଷ୍ଟ ଟାଇମ୍ ଧରା ପଡ଼ିଛନ୍ତି, ଆମେ ଇଣ୍ଟିଗ୍ରେସନ୍ କଲୁ, ସେମାନେ କହିଲେ ଫାର୍ଷ୍ଟ ଟାଇମ୍ ପୋଲିସ ହାତକୁ ଆସିଛନ୍ତି, ଆଉ ସେଇଥିରୁ 2 ୱେଷ୍ଟ ବେଙ୍ଗଲର ଅଛନ୍ତି, ଆଉ 3 ଝାରଖଣ୍ଡର ଅଛନ୍ତି। ଆମ ପାଇଁ ଦେଖନ୍ତୁ ସବୁ କେସ୍ ଆମ ପାଇଁ ଚ୍ୟାଲେଞ୍ଜ ଅଛି, କିଛି ବି କ୍ରାଇମ୍ ହେଲେ ଆମେ ତାକୁ ଆଜ୍ ଏ ଚ୍ୟାଲେଞ୍ଜ ନେଉଛୁ। ଆମ ଚେଷ୍ଟା ରହୁଛି ଯେତେ ବି ଲିମିଟେସନ୍ସ ହେଉଛି ତା ବାଦ ବି ଆମେ ସବୁ କେସ୍କୁ ସଲ୍ଭ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରୁଛନ୍ତି, ଆଉ ଏଇଟା ଆମ ଜୟପୁର ଟାଉନ୍ ଏବଂ କୋରାପୁଟ ପାଇଁ ଗୋଟେ ବହୁତ ବଡ଼ ସଫଳତା। ଓଡ଼ିଶା ବିଭିନ୍ନ ତାଙ୍କର ଆମ ମୋବାଇଲ୍ ଚୋରି ହେଉଛି।